ମହାଭାରତ ଏମିତି ଏକ ପୁରୁଣା ଧାରାବାହିକ ଯାହା ଘରେ ଘରେ ପରିଚିତ। ପୁରାଣରେ ପଢ଼ିଥିବା ଚରିତ୍ର ସବୁକୁ ଟିଭି ପରଦାରେ ଅଭିନୟ ମାଧ୍ୟମରେ ଦେଖି ଆମେ ଯେମିତି ସେମାନଙ୍କୁ ଜାଣତ ଅଜାଣତରେ ନିଜ ଲୋକ ବୋଲି ଭାବି ନେଇଛୁ। ଶ୍ରୀକୃଷ୍ଣ କୁହନ୍ତୁ ବା ପଞ୍ଚପାଣ୍ଡବ, ଦ୍ରୌପଦୀ କୁହନ୍ତୁ ବା ପିତାମହ ଭୀଷ୍ମ, ସମସ୍ତେ ହୋଇପାରିଥିଲେ ଖୁବ୍ ଲୋକପ୍ରିୟ। ତେବେ ମହାଭାରତରେ ଭୀମଙ୍କ ଭୂମିକା ନିର୍ବାହ କରିଥିବା ପ୍ରବୀଣ କୁମାର ସୋପ୍ତିଙ୍କର ଦେହାନ୍ତ ହୋଇଛି। 74 ବର୍ଷ ବୟସରେ ଆଖି ବୁଜିଛନ୍ତି ପ୍ରବୀଣ। ସେ ଅନେକ ଦିନ ଧରି ଅସୁସ୍ଥ ଥିଲେ। ନିଜ ବଳିଷ୍ଠ ଅଭିନୟ ପାଇଁ ସାଉଁଟି ପାରିଥିଲେ ସ୍ୱତନ୍ତ୍ର ଏକ ଜାଗା ଦର୍ଶକଙ୍କ ହୃଦୟରେ। ପଞ୍ଜାବରେ ଜନ୍ମ ହୋଇଥିବା ପ୍ରବୀଣ ସୋପ୍ତି ଲମ୍ବା ଚୌଡ଼ା ଫିଗର ପାଇଁ ଭୀମ ଚରିତ୍ରରେ ଅଭିନୟ କରିବାକୁ ବଛା ହୋଇଥିଲେ। ବାସ୍ ତାପରେ ସେ ପାଲଟିଗଲେ ସକ୍ସେସଫୁଲ ଷ୍ଟାର। ବଲିଉଡ଼ରେ ଅନେକ ଚଳଚ୍ଚିତ୍ରରେ ମଧ୍ୟ କାମ କରିଛନ୍ତି ସେ। ଆପଣଙ୍କ ମଧ୍ୟରୁ ହୁଏତ କେହି କେହି ଜାଣିନଥିବେ, ସେ ଥିଲେ ଜଣେ ଧୂରିଣ ଖେଳାଳି। ଡିସ୍କସ୍ ଥ୍ରୋ ଆଥଲେଟ୍ ହିସାବରେ ସଫଳତା ପାଇଥିବା ପ୍ରବୀଣ ଏସିଆନ୍ସ ଗେମ୍ସରେ ସ୍ୱର୍ଣ୍ଣପଦକ ହାତେଇଥିଲେ ଏବଂ ପଞ୍ଜାବ ତରଫରୁ କମନୱେଲ୍ଥକୁ କରିଥିଲେ ରିପ୍ରେଜେଣ୍ଟ। ଏମିତିକି ତାଙ୍କୁ BSF ର ଚାକିରି ମଧ୍ୟ ମିଳିଥିଲା। ତେବେ ଅଭିନୟର ନିଶା ତାଙ୍କୁ ଚାକିରିରେ ବାନ୍ଧି ରଖିପାରିନଥିଲା। ସେ ନିଃସନ୍ଦେହରେ ଛୁଟି ଆସିଥିଲେ କଳା ଜଗତକୁ ଏବଂ ପାଦ ଦେବା କ୍ଷଣି ହିଁ ଦେଖାଇଥିଲେ ନିଜର ପ୍ରତିଭା। କିଛିଦିନ ରାଜନୈତିକ ଜୀବନରେ ମଧ୍ୟ ସକ୍ରିୟ ଥିଲେ ପ୍ରବୀଣ ସୋପ୍ତି। କହିବାକୁ ଗଲେ ପ୍ରବୀଣ ଏକାଧାରରେ ଅନେକ ଗୁଣର ଅଧିକାରୀ, ଯାହା ତାଙ୍କୁ ବିଭିନ୍ନ କ୍ଷେତ୍ରରେ କରାଇପାରିଥିଲା ସଫଳ। ତେବେ ସବୁ ସଫଳତା ଭିତରେ ଭୀମ ଚରିତ୍ର ତାଙ୍କର ଶ୍ରେଷ୍ଠ କାମ ବୋଲି କୁହାଯାଏ। ଏ ଚରିତ୍ରକୁ ନା କେହି ଭୁଲିଛି ନା କେହି ଭୁଲିବ। ପ୍ରବୀଣଙ୍କ ଆତ୍ମାର ସଦ୍ଗତି କାମନା କରୁଛି ଅର୍ଗସ୍ ପରିବାର। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।